ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୁଦ୍ଧ କରିବାକୁ ଭାରତୀୟ ସୈନ୍ୟ ପଠାଇବା ଏବଂ ବ୍ରିଟିଶମାନଙ୍କଠାରୁ ଭାରତର ତୁରନ୍ତ ସ୍ୱାଧୀନତା ଦାବିରେ 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। କଂଗ୍ରେସ ଓ ବ୍ରିଟିଶ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ର କରାଯାଇଥିଲା। ଭାରତୀୟମାନଙ୍କୁ ସ୍ୱତନ୍ତ୍ର ରାଷ୍ଟ୍ରର ନାଗରିକ ରୂପେ ଆଚରଣ କରିବା ଓ ବ୍ରିଟିଶମାନଙ୍କର ସମସ୍ତ ଆଦେଶକୁ ଅମାନ୍ୟ କରିବାକୁ ଅନୁରୋଧ କରାଗଲା। ଏହା ଫଳରେ ଗାନ୍ଧିଜୀ ଓ ଅନ୍ୟ କଂଗ୍ରେସ ନେତାମାନଙ୍କୁ ବନ୍ଦୀ କରାଗଲା। ପୁରା ଦେଶରେ ଚାରିଆଡ଼େ ବିରୋଧ ପ୍ରଦର୍ଶନ ହେଲା, ଯାହାଫଳରେ ବୋମା ବିସ୍ଫୋରଣ, ଭଙ୍ଗାରୁଜା ଆଦି ହିଂସା ବଢ଼ିବାକୁ ଲାଗିଲା। ଏହି ସମୟରେ ମୁସଲିମ ଲିଗ ବ୍ରିଟିଶମାନଙ୍କୁ ସମର୍ଥନ ଘୋଷଣା କଲା। ଏତଦ୍ୱାରା ସେମାନେ ଇସଲାମର ବାର୍ତ୍ତା ମୁକ୍ତ ଭାବରେ ବିସ୍ତାର କରିବାକୁ ସକ୍ଷମ ହେଲେ। ବ୍ରିଟିଶମାନେ ଜୋରିମାନା ଆଦାୟ କରିବା ସହିତ ବୋମା ବିସ୍ଫୋରଣ କରି ବ୍ୟାପକ ମାତ୍ରାରେ ଗିରଫ କରି ଏହି ପ୍ରତିବାଦର ଜବାବ ଦେଇଥିଲେ। ଯେଉଁ ବିଦ୍ରୋହୀମାନେ ସ୍ୱତନ୍ତ୍ରତା ପାଇବା ପାଇଁ ହିଂସାର ସାହାରା ନେଲେ, ସେମାନେ ଏବେ ଗାନ୍ଧିଜୀଙ୍କ ସିଦ୍ଧାନ୍ତ ଓ ଅହିଂସା ବିରୋଧରେ କାମ କରୁଥିଲେ। ଏହାଦ୍ୱାରା ଏହି ଆନ୍ଦୋଳନ ନେତୃତ୍ୱହୀନ ହୋଇଗଲା। ଫଳତଃ ଏହା ବିଫଳ ହୋଇଗଲା। 1946 ମସିହାରେ ରୟାଲ ଇଣ୍ଡିଆନ ନେଭି ଆନ୍ଦୋଳନ ଡାକରା ଦେଲା ଏବଂ ଭାରତୀୟ ନାବିକମାନେ ମଧ୍ୟ ବିଦ୍ରୋହ ଆରମ୍ଭ କଲେ। ଏହି ଆନ୍ଦୋଳନ ବ୍ୟାପିଗଲା ଏବଂ ଭାରତୀୟ ଲୋକମାନେ ମଧ୍ୟ ଏହାର ସମର୍ଥନ କଲେ। ଅତିଶୀଘ୍ର ବାୟୁସେନା ଏବଂ ସ୍ଥାନୀୟ ପୋଲିସ ବଳ ମଧ୍ୟ ଏଥିରେ ସାମିଲ ହେଲେ, ଯଦ୍ୱାରା ସେଠାରେ ଆହୁରି ଅଧିକ ଦଙ୍ଗା ଓ ବିଦ୍ରୋହ ସୃଷ୍ଟି ହେଲା।